ଅଲ୍ ଓଡ଼ିଶାରେ ଆପଣଙ୍କୁ ସ୍ୱାଗତ। ନୂଆ ଫିଲ୍ମ ରାତି ସରି ସରି ଯାଉଛି ଟ୍ରେଲର ଆସିଯାଇଛି। ତା ବିଷୟରେ ଆମେ ଜାଣିବା। ଚାଲନ୍ତୁ। ମଞ୍ଜରୀ ମୁଭିଜ୍ ଏବଂ ଅମିୟ ପଟ୍ଟନାୟକ ପ୍ରଡକ୍ସନରେ ମିଳିତ ଯୋଜନାରେ ପ୍ରସ୍ତୁତ ନୂଆ ଓଡ଼ିଆ ସିନେମା ରାତି ସରି ସରି ଯାଉଛି ଟ୍ରେଲର ରିଲିଜ୍ ହୋଇଛି। ଏହାର ଟ୍ରେଲର ନାୟକ ନାୟିକାଙ୍କ ଜବରଦସ୍ତ ରୋମାଣ୍ଟିକ୍ ସାମ୍ନାଙ୍କ ଖେଳଣାଙ୍କ ରାଇମନଙ୍କ ଭିନ୍ନ ଆଦର୍ଶ ଦେଖିବାକୁ ମିଳିଛି। କାହାଣୀରେ କିଛି ସସ୍ପେନ୍ସ ଥିବାର ଅନୁମାନ କରାଯାଉଛି। ଟ୍ରେଲରରେ ଥିବା ସବୁ କଥା ତୋର ଆଜି ମିଠା ମିଠା ଲାଗୁଛି ଓ ରେ ମନ ଗୀତ ସବୁ ଶ୍ରୁତିମଧୁର ହୋଇଛି। ଫିଲ୍ମ ଦର୍ଶକମାନଙ୍କୁ ଆକର୍ଷଣ କରିବାରେ ଏହା ଟ୍ରେଲରରୁ ଜଣାପଡ଼ୁଛି। ପୂର୍ବରୁ ଏହାର ପୋଷ୍ଟର ପୂର୍ବରୁ ରିଲିଜ୍ ହୋଇସାରିଛି। ଏହି ସିନେମାରେ ନିର୍ଦ୍ଦେଶନା ଦେଇଛନ୍ତି ଅନୁପମ ପଟ୍ଟନାୟକ। ବର୍ଷା ପଟ୍ଟନାୟକ ଏହାର କାର୍ଯ୍ୟନିର୍ବାହୀ ପ୍ରଯୋଜିକା। ମାନସ ପଡ଼ିହାରୀ ଏହାର କାହାଣୀ ଓ ସଂକ୍ଷେପ ଲେଖିଛନ୍ତି। ଶ୍ରୀକାନ୍ତ ପଣ୍ଡା ସଙ୍ଗୀତକାର। ସିଦ୍ଧି ପଟ୍ଟନାୟକ ରାକେଶ ଦାସ ଓ ବର୍ମର ଗୀତ ରଚନା କରିଛନ୍ତି। ଏଥିରେ ମୋଟ 5ଟି ଗୀତ ରହିଛି। ଦୀପକ କୁମାର ରାତି ସରି ସରି ଯାଉଛିର ସିନେମାର ଫଟୋଗ୍ରାଫର କରିଛନ୍ତି। ଏହି ସିନେମାରେ ନାୟକ ରାଜେଶ ପ୍ରଥମ ଥର ଲାଗି ଅଲିଉଡର ଜଣାଶୁଣା ନାୟିକା ରିୟା ଦେଓଙ୍କ ସହ ନଜର ଆସିବେ। ରାତି ସରି ସରି ଯାଉଛିରେ ରାଜେଶ ଓ ରିୟା ଦେଓଙ୍କ ବ୍ୟତୀତ ରାଇମୋହନ, ଜୀବନ ପଣ୍ଡା, ନେଭି ଆନନ୍ଦ, ଶିଶୁ ଅଲକା ସମ୍ପର୍କ ଓ ସୁକାନ୍ତ ରଥଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଦେଖିବାକୁ ମିଳିଛି। ଏହା ଏକ ପ୍ରେମ କାହାଣୀ ଉପରେ ପର୍ଯ୍ୟବେସିତ ସିନେମା। ଏହାର କାହାଣୀ 90 ଦଶକର ଏକ ଘଟଣା ଉପରେ ଆଧାରିତ। ଫିଲ୍ମଟି ଦେଖିବା ବେଳେ ଦର୍ଶକ 90 ଦଶକର ଝଲକ ଦେଖିବାକୁ ପାଇବେ। ଫିଲ୍ମର ସମସ୍ତ କାମ ସରିଛି, କେବଳ ମୁକ୍ତିଲାଭକୁ ଅପେକ୍ଷା। ନିର୍ଦ୍ଦେଶକ ଅନୁପମ ପଟ୍ଟନାୟକଙ୍କ ସୂଚନା ଅନୁଯାୟୀ ଫିଲ୍ମଟି ଖୁବ୍ ଶୀଘ୍ର ମଞ୍ଜରୀ ଟିଭିରେ ପ୍ରିମିୟର ହେବ।